ଉପକୂଳ ଜିଲ୍ଲାରେ କମୁଛନ୍ତି କଲରା ପତରିଆ। ଯେଉଁଭଳି ଭାବେ ସେମାନଙ୍କୁ ସୁରକ୍ଷା ଦିଆଯିବା କଥା ସେହିଭଳି ଦିଆଯାଉନଥିବା ଅଭିଯୋଗ ହୋଇଛି। ବିଭାଗୀୟ ରେକର୍ଡ ଅନୁସାରେ ବିଗତ ପାଞ୍ଚ ବର୍ଷ ମଧ୍ୟରେ କେବଳ ଆଠ ମଲ୍ଲିକ ବନଖଣ୍ଡରେ ଚାରୋଟି କଲରା ପତରିଆ ବାଘ, ଖମାର ବନ ଅଞ୍ଚଳରେ ଗୋଟିଏ ଏବଂ ଛେଣ୍ଡିପଦା ବନାଞ୍ଚଳରେ ଗୋଟିଏ ବାଘ ମରିଛନ୍ତି। ଗତ ଦୁଇ ବର୍ଷ ପୂର୍ବେ ଦୁର୍ଗାପୁର ବନାଞ୍ଚଳରେ ଏକ କଲରା ପତରିଆ ବାଘ ଶିକାରୀ ଫାଶରେ ପଡ଼ିଥିଲା। ଦୀର୍ଘ ସମୟ ଛଟପଟ ହେବା ପରେ ଫାଶ ସହ ଜଙ୍ଗଲ ଭିତରକୁ ପଳାଇଥିଲା, ତେଣୁ ସେ ଜୀବିତ କି ମୃତ ଏପର୍ଯ୍ୟନ୍ତ ବନ ବିଭାଗ ପାଖରେ ଖବର ନାହିଁ। ଏବେ କଲରା ପତରିଆ ବାଘ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ଆଠମଲ୍ଲିକରେ ଯେଉଁଟା ଏବେ ରିସେଣ୍ଟଲି ମଲା କିମ୍ବା ପନ୍ତଳା ରେଞ୍ଜରେ ଯେଉଁଟା ମରିକରି ତାର ଗୁଜବଟା ଗୁଜବ ହେଇକି ରହିଗଲା, ସେ ଦିଗରେ କୌଣସି ଅଧିକାରୀ କେବେ ବି ଗୁରୁତ୍ୱର ସହିତ ବିଚାର କରିନାହାନ୍ତି। ମରିଗଲା ଛାଡ଼ିଦେ, ସାତକୋଶିଆ କୁହନ୍ତୁ ବା ଅନୁଗୁଳ କୁହନ୍ତୁ, ଗୋଟେ ଏଫିସିଏଣ୍ଟ ରେଞ୍ଜର ନାହିଁ ବା ଏଇ କର୍ମଚାରୀମାନଙ୍କର ଜଙ୍ଗଲ ପରିଚାଳନା ବାବଦରେ କୌଣସି ପ୍ରକାର ଧାରଣା ନାହିଁ। ଆମ ଅନୁଗୁଳ ଜିଲ୍ଲାର ଯେତିକି ଜଙ୍ଗଲ ଅଛି, ବିଶେଷ କରି ସାତକୋଶିଆ ଓ ଅନୁଗୁଳ ବନଖଣ୍ଡରେ ଅନେକ ଗୁଡ଼ିଏ କଲରା ପତରିଆ ରହିଛନ୍ତି, ତାଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ବର୍ତ୍ତମାନ ବନ ବିଭାଗର ଏକାନ୍ତ ଆବଶ୍ୟକ। 2016 ଗଣନା ଅନୁସାରେ ସାତକୋଶିଆରେ 18, ଆଠମଲ୍ଲିକରେ 14, ମହାନଦୀ ଡିଭିଜନରେ 17ଟି କଲରା ପତରିଆ ବାଘ ଅଛନ୍ତି। ଅନୁଗୁଳ ବନଖଣ୍ଡରେ ଗତ 2004ରେ 4ଟି କଲରା ପତରିଆ ଥିବା ଗଣନାରୁ ଜଣାପଡ଼ିଥିଲା, ତାପରେ ଆଉ ଗଣନା ହୋଇନାହିଁ। ସାତକୋଶିଆରେ ଏକମାତ୍ର ମହାବାଳ ବାଘ ଅଛି, ତେଣୁ ସେହି ଗୋଟିଏ ମହାବାଳ ବାଘ ପାଇଁ କୋଟି କୋଟି ଟଙ୍କା ବ୍ୟୟ ହେଉଥିବା ବେଳେ ସମାନ ପ୍ରଜାତିର କଲରା ପତରିଆ ବାଘ ସୁରକ୍ଷା ପାଇଁ ଚିନ୍ତା ନ କରିବା ଚିନ୍ତାର କାରଣ। ମାନେ ସାତକୋଶିଆ ଭିତରେ ବନ ବିଭାଗର ମୁଖ୍ୟ ଦାୟିତ୍ୱ ରହିବା କଥା ଯେ ଜୀବଜନ୍ତୁଙ୍କୁ ସୁରକ୍ଷା ଦେବା, କିନ୍ତୁ ସେମାନେ ସୁରକ୍ଷା ପ୍ରତି ବିଶେଷ ଭାବରେ ନିଘା ନ ଦେଇକି ବର୍ତ୍ତମାନ ଯେଉଁ NRGS କାମ ଚାଲିଛି, ଏଠି ଯେତେ ପ୍ରକାର ସବୁ କାମ ଚାଲିଛି, କିନ୍ତୁ ହରିଲୁଟ୍ କରିବା, ମାନେ ଗରିବ ଲୋକଙ୍କ ପଇସା ଠିକ୍ ଭାବରେ ପାଉନାହାନ୍ତି। ଏପର୍ଯ୍ୟନ୍ତ ଆମ ଜଗନ୍ନାଥପୁର ପଞ୍ଚାୟତରେ ମୁଁ ବି କହିବି, NRGS ପ୍ରକଳ୍ପରେ କାମ କରିଥିଲେ ଲୋକମାନେ ଆଜି ପର୍ଯ୍ୟନ୍ତ କୁଲାଙ୍ଗିଠୁ ଆରମ୍ଭ କରିକି ଟାକରସିଂହା ପର୍ଯ୍ୟନ୍ତ 29-30 ଜଣ ଲୋକ ବର୍ଷା ଦେଇକି ସମୟରେ ପଇସା ବି ପାଇନାହାନ୍ତି, ତେଣୁ ସେମାନେ ମୋଟାମୋଟି ଭାବରେ କାମ ପାଇଁ ଓରିଏଣ୍ଟେଡ଼ ହେଉଛନ୍ତି, କିନ୍ତୁ ଦୁଇ ପଇସା ମିଳିଲେ ପକେଟରେ ଗସ୍ତ କରିବେ, ଯାହାଦ୍ୱାରା କି ସେ ଟାଇଗର ପ୍ରୋଜେକ୍ଟ ହେଉ ବା ଜୀବଜନ୍ତୁଙ୍କର ସୁରକ୍ଷା ଦାୟିତ୍ୱ ସମ୍ପୂର୍ଣ୍ଣରେ ଭୁଲି ଯାଇଛନ୍ତି। ପ୍ରାୟ 15 ଦିନ ପୂର୍ବେ ଆଠମଲ୍ଲିକ ବନଖଣ୍ଡରେ ଏକ କଲରା ପତରିଆ ବାଘ ଶିକାରୀ ଗୁଳିରେ ମୃତ୍ୟୁବରଣ କରିଥିଲା। ଶିକାରୀମାନେ ନିଶ ଓ ନଖ କାଟି ନେଇଯାଇଥିଲେ, ଏଥିରୁ ସ୍ପଷ୍ଟ କଲରା ପତରିଆ ବାଘ ସୁରକ୍ଷା ପାଇଁ ବନ ବିଭାଗ କେତେ ତତ୍ପର। ଅନୁଗୁଳରୁ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।